ବାହାନଗା ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। 24ଟି ପଞ୍ଚାୟତରୁ 171 ଅଭିଯୋଗ ଆସିଥିବା ବେଳେ 70ଟିର ତୁରନ୍ତ ସମାଧାନ ହୋଇଥିବା ଜଣାପଡ଼ିଛି। ସୋମବାର ପଞ୍ଚାୟତ ସମିତି ବାହାନଗା ସଭାଗୃହରେ ପଞ୍ଚାୟତ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ବ୍ଲକର 24ଟି ପଞ୍ଚାୟତରୁ ବିଭିନ୍ନ ବିଭାଗ ସମସ୍ୟା ନେଇ ମୋଟ 171ଟି ଅଭିଯୋଗ ହୋଇଥିଲା। ସେଥିମଧ୍ୟରୁ 70ଟି ଅଭିଯୋଗର ତୁରନ୍ତ ସମାଧାନ ହୋଇଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକୁ ସମ୍ବନ୍ଧୀୟ ବିଭାଗକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ସମାଧାନ ହୋଇଥିବା 17ଟି ଅଭିଯୋଗଙ୍କ ମଧ୍ୟରୁ 4 ଜଣ ଅଭିଯୋଗକାରୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 10,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଜଣକୁ 5,000 ଟଙ୍କା ମେଡିକାଲ ସହାୟତା ପାଇଁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହି ଜନ ଅଭିଯୋଗ ଶୁଣାଣିରେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶୁଭଶ୍ରୀ ଟୁଡୁ, ବାହାନଗା ତହସିଲଦାର ଶଙ୍କର ପଟ୍ଟନାୟକ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଶିବ ମାଲଭିଆ, ଏଡିଏମ୍ ସୁଧାକର ନାୟକ, ରେଭିନ୍ୟୁ ଏଡିଏମ୍ ହେମନ୍ତ ସିଂ, ସିଡିଓ ସଞ୍ଜୟ କୁମାର ରାଉତ, ଇଓ ଜେଡପି ମଧୁସ୍ମିତା ସାମନ୍ତରାୟ, ସିଡିଏମ୍ଓ ପ୍ରଭାତ କୁମାର ବେହେରା, ଡିଏସ୍ପି ନିବେଦିତା ସୋରେନ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ଅଭିଯୋଗକୁ ଗ୍ରହଣ କରିଥିଲେ। ଏଥିରେ ସମସ୍ତ ବିଭାଗର ପଦାଧିକାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।